ବୋଉ ମୁଁ କହୁଛି ଏତେ ସମୟ କ'ଣ ଲାଗୁଛି ଫୋନ୍ଟା ଧରିବାକୁ? ନାଇଁ ରେ, ତୁ ତ ଜାଣିଛୁ ମୋର ଆଣ୍ଠୁ ଦରଜ, ଆସୁ ଆସୁ ଟିକେ ଡେରି ହେଇଗଲା। ଡେରି ହେଇଗଲା। ତୁ ଜାଣିଛୁ ମୋର କେତେ କାମ, ତା ଭିତରେ ବି ତମମାନଙ୍କ ଖବର ବୁଝୁଛି। ସମୟର ମୂଲ୍ୟ ବୁଝୁନୁ। ହଉ ତୁ ରାଗେ ନା, ଆଉ ଏମିତି ହବନି ବା। ଏମିତି ତ ତୁ ସବୁବେଳେ କହୁଛୁ। ଛାଡ଼, ବାପା କେମିତି ଅଛନ୍ତି? ତାଙ୍କୁ କାଲି ଜ୍ୱର ହେଇଥିଲା ପରା। ହଁ, ଏପର୍ଯ୍ୟନ୍ତ କମିନି ରେ। ପାଖ ଔଷଧ ଦୋକାନରୁ ଔଷଧ ଆଣି ଦେଇଛି। ହଉ ହଉ, ମୁଁ ଚେଷ୍ଟା କରୁଛି ଏଇ ରବିବାର ଭିତରେ ଯିବାକୁ। ଗଲେ ବାପାଙ୍କୁ ଡକ୍ଟର ଦେଖେଇଦେବି। ରହିଲି। ରବି ଶୁଣୁ, ମୁଁ କ'ଣ କହୁଥିଲି କି? କ'ଣ କହୁଥିଲୁ? ଟଙ୍କା ଦରକାର? ଗଲା ମାସରେ ବା ଘର ଖର୍ଚ୍ଚ ଦେଇଥିଲି। ଟଙ୍କା ମାଗୁଛନ୍ତି? ତମକୁ ଏଟିଏମ୍ ଭାବିଛନ୍ତି? ସବୁବେଳେ ଖାଲି ଟଙ୍କା ଦରକାର, ମନା କରିଦିଅ। ଆରେ ଟଙ୍କା କ'ଣ ହବ, ମୁଁ କହୁଥିଲି ଏ ଲ୍ୟାଣ୍ଡ ଫୋନ୍ଟା କ'ଣ ହେଇଛି କେଜାଣି, ଫୋନ୍ କଲେ କୁଆଡ଼େ ଯାଉନି, ଖାଲି ଆସୁଛି। ସେ ଛୋଟ ଫୋନ୍ ଗୋଟେ ଦିଅନ୍ତୁ, ମୁଁ ତାକୁ ପାଖରେ ରଖନ୍ତି, ମୋତେ ଆଉ ଉଠିକି ଯିବାକୁ ପଡ଼ନ୍ତାନି। କ'ଣ ଛୋଟ ଫୋନ୍? ତୋର ଫୋନ୍ କରିବା କ'ଣ ଦରକାର? ମୁଁ ତ ସବୁବେଳେ ଫୋନ୍ କରୁଛି। ହଉ ରଖେ ରଖେ, ମୋର ଡେରି ହେଲାଣି। କ'ଣ ଛୋଟ ଫୋନ୍ ଦରକାର? ଓ ବୁଝିଲି, ତମେ ଲ୍ୟାଣ୍ଡ ଫୋନ୍ ବିଲ୍ଟା ଦେଇନ ତ, ସେ କୁଆଡ଼େ ଗପି ପାରୁନାହାନ୍ତି, ସେଥିପାଇଁ ଛୋଟ ଫୋନ୍ଟେ ମାଗୁଛନ୍ତି ପାଖରେ ରଖି ସବୁବେଳେ ଗପିବେ ବୋଲି। ଦେଖ ପୁଣି ଗୋଟେ ଅଯଥା ଖର୍ଚ୍ଚ ବଢ଼େଇ ଦେଲେ। ହ୍ୟାଲୋ। ବୋଉ ତତେ କେତେ ଥର କହିଛି ମୋ ପାଖେ ସମୟ ନାହିଁ, ସବୁବେଳେ ଫୋନ୍ ଉଠାଇବାକୁ ଲେଟ୍ କରୁଛୁ। ତୁ ସବୁବେଳେ କାହିଁ ରାଗୁଛୁ? ମୁଁ ବାପାଙ୍କୁ ଔଷଧ ଦଉଥିଲି ବା। ହଁ, ସବୁବେଳେ ତୋର ଏଇ ଗୋଟେ ଗୋଟେ ବାହାନା। ମୋର ପ୍ରତିଟି ସମୟ କେତେ ମୂଲ୍ୟବାନ ସେ କଥା ତୁ କେମିତି ଜାଣିବୁ? ସେଇଥିପାଇଁ କହୁଛି ଛୋଟ ଫୋନ୍ଟେ ଦେଇଦେ, ମୁଁ ମୋ ପାଖରେ ରଖିବି, ଆଉ ଡେରି ବି ହବନି। ତୋର ତ ସେଇ ଗୋଟେ କଥା ଆଉ। ଦେଖେ, ଏଇ ମାସରେ ବହୁତ ଖର୍ଚ୍ଚ, ଅଯଥା ଜିନିଷ କିଣିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ। ଆର ମାସରେ ଦେଖିବା। ହଉ ରଖୁଛି। ଆରେ ହଁ ହଁ, ଏଥର ସଣ୍ଡେରେ ମୁଁ ଯାଇପାରିବିନି। ଶ୍ରିୟାର ଆନୁଆଲ ଫଙ୍କସନ୍ ଅଛି ତ, ଆର ସଣ୍ଡେକୁ ଦେଖିବା। ରହିଲି। ହ୍ୟାଲୋ। ସବୁବେଳେ ତୋର ଫୋନ୍ ଉଠାଇବାକୁ ଲେଟ୍। ଏଥର ପୁଣି କ'ଣ ବାହାନା? ବାପାଙ୍କୁ ଔଷଧ ଦଉଥିଲୁ ନା ଶୋଇପଡ଼ିଥିଲୁ? ଆଜି ଭୋରୁ ବାପା ଚାଲିଗଲେ ରେ, ତାଙ୍କ ପାଖେ ବସିଥିଲି।